ବନବାବୁଙ୍କ ଗୋଡ଼ରେ ଥିବା ଜୋତାର ଦାମ୍ ବୋଧେ ହଜାରେ କୋଟି। ଆଉ ଏଇଥିପାଇଁ ବୋଧେ ମାଟିରେ ବାବୁଙ୍କ ଗୋଡ଼ ରହୁନି, ନହେଲେ ଏତେ ବଡ଼ ସମତଳ ଭୂଇଁ ପଡ଼ିଛି, ମଲା ହାତୀ ଉପରେ କାହିଁକି ଗୋଡ଼ ରଖନ୍ତେ ଏହି ବନବାବୁ? ଏ ବନ ବିଭାଗ କର୍ମଚାରୀଙ୍କ ଲକ୍ଷ୍ମୀ ଛଡ଼ା କାମ ନୁହେଁ କି? ହାତୀ ପ୍ରତି ବନ ବିଭାଗର କେତେ ପ୍ରେମ ସ୍ପଷ୍ଟ କରୁଛି ଏହି ଚିତ୍ର। ବନବାବୁ ମାଟିରେ ଗୋଡ଼ ରଖୁଥିଲେ, ଜୋତାରେ ଧୂଳି ଲାଗୁଥିଲା, ପୁଣି ତାକୁ ସଫା କରିବାକୁ ପଡ଼ୁଥିଲା। ଜଙ୍ଗଲରେ ଗୋଟିଏ ହାତୀ ମରିଥିବା ଖବର ପାଇଲେ ଆଉ ସେଠାକୁ ଗଲେ, ସେଠାରେ ବି ମାଟି ଥିଲା, ଯାହାଫଳରେ ଜୋତାରେ ମାଟି ଲାଗିବ ବୋଲି ମୃତ ହାତୀର ଶବ ଉପରେ ଗୋଡ଼ଟିକୁ ରଖିଥିଲେ। ହାତୀ ମୃତ୍ୟୁରେ କାହିଁକି ଯବନିକା ପଡ଼ୁନି, ଇଏ ହେଉଛି ଏକ ପ୍ରମୁଖ କାରଣ। ଏହି ଚିତ୍ର ସ୍ପଷ୍ଟ କରୁଛି ହାତୀ ପ୍ରତି ବନ ବିଭାଗର କେତେ ଦରଦ। ଆମ ସଂସ୍କୃତି କହେ ଶବକୁ ସମ୍ମାନ ଦିଅ, ସେ ମଣିଷ ହେଉ କି ପଶୁ, ସମସ୍ତଙ୍କ ଶବକୁ ସମ୍ମାନ ଦିଆଯାଏ। ହେଲେ ଏଠି ଲକ୍ଷ୍ମୀଙ୍କ ବାହନ ଗଜରାଜର ମୃତ୍ୟୁ ପରେ ଏହି ବନବାବୁଙ୍କ ସମ୍ମାନ ଦେଖନ୍ତୁ। ବେତନଟି ରେଞ୍ଚ ମସିଣା କାଟି ସଂରକ୍ଷିତ ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଗୋଟଛଡ଼ା ବିଶାଳ ଦନ୍ତା ହାତୀଟି ବେତନଟି ରେଞ୍ଚ ଅଧୀନ ବିଭିନ୍ନ ଜଙ୍ଗଲରେ ବୁଲୁଥିଲା, ବିଚରଣ କରୁଥିବା ସମୟରେ ଏକ ମୋଟା ପ୍ଲାଷ୍ଟିକ ଦୋଳି ବାମପଟ ଆଗ ଗୋଡ଼ରେ ଛନ୍ଦି ହୋଇଯାଇଥିଲା। କ୍ରମଶଃ ଏହା ଗୋଡ଼ରେ ଚାପି ହୋଇଯିବା ଫଳରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଧୀରେ ଧୀରେ କ୍ଷତ ବଢ଼ିବା ସହିତ ଯନ୍ତ୍ରଣା ପାଇଁ ହାତୀ ସ୍ୱାଭାବିକ ଭାବେ ଚଳପ୍ରଚଳ କରିପାରୁନଥିଲା। ପରେ କ୍ଷତରୁ ରକ୍ତସ୍ରାବ ହେବା ପରେ ଘା ପାଚିଲା। ହାତୀର ଗତିବିଧି ଉପରେ ନଜର ରଖୁଥିବା ବେତନଟି ବନ ବିଭାଗର ଟିମ୍ ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏକ ଡାକ୍ତରୀ ଟିମ୍ ହାତୀର ଚିକିତ୍ସା କରିଥିଲେ ସୁଦ୍ଧା 24 ଘଣ୍ଟା ମଧ୍ୟରେ ହାତୀର ମୃତ୍ୟୁ ଘଟିଛି। ତେବେ ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ବସା ଯାଉଥିବା ଫାଶରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା, ହାତୀ ଉପରେ ବନ ବିଭାଗ ଯଦି ନଜର ରଖିଥିଲା, ହାତୀ ଗୁରୁତର ହେବା ପୂର୍ବରୁ କାହିଁକି କରାଗଲାନି ଚିକିତ୍ସା? ବନ ବିଭାଗ କର୍ମଚାରୀ ତାଙ୍କ ଜୋତା ଧୋଉଥିଲେ ନା ଶୋଇ ପଡ଼ିଥିଲେ? ଶିକାରୀ ଆସି ଫାଶ ଲଗାଇ ଚାଲି ଯାଉଛନ୍ତି, ହେଲେ ବନବାବୁଙ୍କୁ ଜଣାପଡ଼ୁନି କେମିତି। ସେପଟେ ହାତୀ ମୃତ୍ୟୁ ପରେ ଚିନ୍ତା ଲାଗିବା କଥା, ମନ ଆନ୍ଦୋଳିତ ହେବା କଥା, ଅଥଚ ବନବାବୁ ବେଫିକର ହାତୀର ମର ଶରୀର ଉପରେ ଗୋଡ଼ ରଖି ଛିଡ଼ା ହୋଇଛନ୍ତି। ହାତୀ ସ୍ଥାନରେ ଯଦି କେହି ମଣିଷ ଥାନ୍ତେ କେମିତି ଲାଗନ୍ତା ସେହି ଚିତ୍ର ଅନୁମାନ କରନ୍ତୁ। ଏନେଇ ବନ ବିଭାଗ କିମ୍ବା ସମ୍ପୃକ୍ତ ବନବାବୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।